ପାରମ୍ପରିକ ମୁଖା ଗେରୁଆମୟ ରାସ୍ତା ଉଘାଟ ବାଙ୍ଗାଲୋରର ବାଟଘାଟରେ ଲେଖା ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୟଗାନ। କର୍ଣ୍ଣାଟକ ନିର୍ବାଚନ ଲାଗି ବାଙ୍ଗାଲୋରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଦିନରେ ରୋଡ୍ ଶୋରେ ଖଚାଖଚ ଭିଡ଼। ଢୋଲ ପାରମ୍ପରିକ ବାଜା ସହ କରାଗଲା ଭବ୍ୟ ସ୍ୱାଗତ। ଅନେକ ବିଧାନସଭା ଆସନ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ନିର୍ବାଚନ ପାଇଁ ତାରିଖ ଯେତେ ଯେତେ ପାଖକୁ ଆସୁଛି, ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିବାରେ ଲାଗିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଲଗାତାର କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁଠାରେ 10 କିମି ବ୍ୟାପୀ ରାସ୍ତାରେ ରୋଡ୍ ଶୋ କରିଛନ୍ତି। ସେ ରୋଡ୍ ଶୋ କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାକଡ଼ରେ ଠିଆ ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାକଡ଼ରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରେ ଯୁବକମାନଙ୍କ ସହ ବୟସ୍କ ପୁରୁଷ, ମହିଳା ଓ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ଯୋଡ଼ି ନମସ୍କାର କରି ଓ ହାତ ହଲାଇ ଲୋକମାନଙ୍କ ଅଭିବାଦନ ସ୍ୱୀକାର କରୁଥିବା ଦେଖିବାକୁ ମିଳିଛି। ଏହି ରୋଡ୍ ଶୋ ସମୟରେ ମୋଦି ମୋଦି ନାରା ଲଗାଯାଉଥିବା ବେଳେ ଢୋଲ ଓ ପାରମ୍ପରିକ ବାଜା ସହ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ବେଙ୍ଗାଲୁରୁ ସହରରେ ପାଖାପାଖି 26 କିମି ଧରି ରୋଡ୍ ଶୋ କରିଥିଲେ। ଭାରତୀୟ ଜନତା ପାର୍ଟି ନମା ବେଙ୍ଗାଲୁରୁ ନମା ହେ ଅର୍ଥାତ୍ ଆମ ବେଙ୍ଗାଲୁରୁ ଆମ ଗର୍ବ ନାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଆୟୋଜିତ କରିଛି। ଏହି ରୋଡ୍ ଶୋ କେମ୍ପାଗୌଡ଼ା ଷ୍ଟାଚ୍ୟୁଠାରେ ଆରମ୍ଭ ହୋଇ ଟ୍ରନିଟି ସର୍କଲ୍ ଯାଏ ଚାଲିଛି। ଏହି ରୋଡ୍ ଶୋ କାରଣରୁ ଆଖପାଖରେ ଥିବା 28 ବିଧାନସଭା ଆସନରେ ପ୍ରଭାବ ପଡ଼ିବ ବୋଲି ବିଶ୍ଳେଷକମାନେ ସମ୍ଭାବନା ବ୍ୟକ୍ତ କରିଛନ୍ତି। ଏତେ ମାତ୍ରାରେ ଜନସମର୍ଥନ ଦେଖି କର୍ଣ୍ଣାଟକର ଜନସାଧାରଣ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେପି ସରକାର ପୁଣି ଥରେ କ୍ଷମତାକୁ ଫେରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।